ମନ୍ଦିରକୁ ଆସିବା ପୂର୍ବରୁ ଦିଅନ୍ତୁ ଜୋତା, ଚପଲ, ଚେହେରା। ନିଶ୍ଚିତ ଭାବେ ଏ କଥା କୁହାଯାଇଥିଲା, ଯାଞ୍ଚ ହେବ, ଗଣତି ମଣତି ହେବ। ଏଏସ୍ଆଇର ଟିମ୍କୁ ଆସିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସିବ, ରତ୍ନଭଣ୍ଡାରକୁ ତଦାରଖ କରିବ। ଆଜି ଭାଗ୍ୟରେ ଥିବା କାରଣରୁ ମହାପ୍ରଭୁଙ୍କର ଭଲ ଦର୍ଶନ ହେଲା, ତିନି ଠାକୁରଙ୍କର ଦର୍ଶନ ହେଲା। ଏଇଟା ଆମ ସମସ୍ତଙ୍କ ପାଇଁ ଭାଗ୍ୟର କଥା। ଓଡ଼ିଶାରେ ଏ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଧୀରେ ଧୀରେ ସବୁ ଦାୟିତ୍ୱକୁ ପୁରା କରିବା ଆରମ୍ଭ କରିଛି। ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ କଥାକୁ ଆଜି ମନେ ପକାଇବା ପାଇଁ ଚାହିଁବି। ଆମେ ଗତ ନିର୍ବାଚନରେ ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା ବିଷୟରେ ଓଡ଼ିଆ ଲୋକଙ୍କ ପାଖରେ ରଖିଥିଲୁ। ଓଡ଼ିଶାର ମାତୃଶକ୍ତିକୁ ସଶକ୍ତିକରଣ କରିବା ପାଇଁ, ଏମ୍ପାୱାର କରିବା ପାଇଁ ସୁଭଦ୍ରା ଯୋଜନା ନାଁରେ 50,000 ଟଙ୍କା ଅନୁଦାନର ଦାୟିତ୍ୱ, ବିନା ସୁଧରେ ଡାକ ଶୁଣୁଥିଲେ ସିଂହଦ୍ୱାର ଅନୁଦାନ ହିସାବରେ ଦେବାର ଦାୟିତ୍ୱ ଆମେ ନେବୁ ବୋଲି କହିଥିଲୁ। ଓଡ଼ିଆ ଲୋକମାନେ ତାଙ୍କୁ ଭରସା କରିଥିଲେ। ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆଗାମୀ 17 ସେପ୍ଟେମ୍ବର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର କରିକି ଭେଟିବା ପାଇଁ ଯାଇଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ 17 ସେପ୍ଟେମ୍ବର ଆସିକି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ। ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଇଥିଲେ। ଇଏ ଭିତରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଓଡ଼ିଶାରେ ଏସ୍ଓପି ପ୍ରକାଶ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି, ତାଙ୍କ ସରକାରର ମନ୍ତ୍ରିମଣ୍ଡଳକୁ ଧନ୍ୟବାଦ ଦେଇଛି। ଓଡ଼ିଶାର ମାତୃଶକ୍ତି ପାଇଁ ପାଖାପାଖି 1 କୋଟିରୁ ଅଧିକା ମାଆମାନଙ୍କୁ, 21ରୁ 60 ବର୍ଷ ପର୍ଯ୍ୟନ୍ତ ମାଆମାନଙ୍କୁ, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମାଆମାନଙ୍କୁ ବର୍ଷକୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା, ଇଏ କାର୍ଯ୍ୟକ୍ରମର ଦାୟିତ୍ୱ ଓଡ଼ିଶା ସରକାର ନେଇଛନ୍ତି। ତା ସହ ପ୍ରଧାନମନ୍ତ୍ରୀ ବଦ୍ଧପରିକର ଅଛନ୍ତି ଭାରତବର୍ଷରେ 3 କୋଟି ଲକ୍ଷପତି ଦିଦି ବନେଇବା ପାଇଁ। ଆଜି ବି ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରରେ ଗୋଟିଏ ଲକ୍ଷପତି ଦିଦି ସମ୍ମିଳନୀ ଆୟୋଜନ କରିଛନ୍ତି। ଓଡ଼ିଶାରେ ମା ମାନଙ୍କର ସଶକ୍ତିକରଣରେ, ବିଶେଷ କରିକି ଗାଁରେ ରହୁଥିବା ମା ମାନଙ୍କର ସଶକ୍ତିକରଣରେ ହିଁ ଓଡ଼ିଶାର ବିକାଶ ହେବ। ଅନେକ ପ୍ରତିଶ୍ରୁତି ପାଳନ କରିବାର ଅଛି, ଦାୟିତ୍ୱ ପାଳନ କରିବାର ଅଛି। ମୁଁ ଏଠିକାର ଆଇନ ମନ୍ତ୍ରୀ, ଏଣ୍ଡାଓମେଣ୍ଟ ବିଭାଗର ମନ୍ତ୍ରୀ ଆଉ ଏଠିକାର ସ୍ଥାନୀୟ ସାଂସଦ ଆଉ ଏଠିକାର ବିଧାୟକ ବନ୍ଧୁମାନେ ଆମେ ବସିକି ଆଲୋଚନା କରୁଥିଲୁ ଆସିଲା ବେଳେ। ପୁରୀ ଯୋଗୁଁ ଆମେ ସମସ୍ତେ, ମହାପ୍ରଭୁଙ୍କ ଯୋଗୁଁ ଆମେ ସମସ୍ତେ, ୟାର ମହିମା ଆହୁରି ବଢ଼ୁ, ୟା ପାଇଁ ଆମେ ଯେତେ ସେବା କରିବାର ଦରକାର, ଯାହା ଯାହା ପରିକଳ୍ପ, ପୁରୀକୁ ଏକ ଅତ୍ୟାଧୁନିକ ଆଧ୍ୟାତ୍ମିକ ସହର ବନେଇବାର ଆମ ସମସ୍ତଙ୍କର ଦାୟିତ୍ୱ। ଏ ପାଇଁ ସରକାର ବଦ୍ଧପରିକର। ଆସିବେ ପ୍ରଧାନମନ୍ତ୍ରୀ? ମାନସୀ ବିଶ୍ୱାଳ। 17 ସେପ୍ଟେମ୍ବର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆସିବେ। ଆଜ୍ଞା, ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ସ୍ଥାନାନ୍ତର ସରିଛି, ସିନ୍ଦୁକ ମଧ୍ୟ ସ୍ଥାନାନ୍ତର ସରିଛି, ଏବେ ଯାଞ୍ଚ ପ୍ରକ୍ରିୟା। ସମ୍ପର୍କୀୟଙ୍କୁ ନିଶ୍ଚିତ ଭାବେ ଏ କଥା କୁହାଯାଇଥିଲା, ଯାଞ୍ଚ ହେବ, ଗଣତି ମଣତି ହେବ। ଏଏସ୍ଆଇର ଟିମ୍କୁ ଆସିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସିବ, ରତ୍ନଭଣ୍ଡାରକୁ ତଦାରଖ କରିବ। ଏଠିକାର ସ୍ଥାନୀୟ ସରକାର ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗରେ ଅବିର ଇନଭେଣ୍ଟ୍ରି ଲିଷ୍ଟକୁ ତୁଳନା କରିବେ। ସବୁ ଠିକ୍ ଠାକ୍ ଅଛି ନା ନାହିଁ ଜଣାପଡ଼ିବ।